ପୁଣି ରାଜରାସ୍ତା ଓହ୍ଲା ହେଲା ଆୟୁଷ ଡାକ୍ତରୀ ସଂଘ 35 ଦିନରେ ପହଞ୍ଚିଛି ତାଙ୍କର ଗଣ ଧାରଣା ତେବେ ସେହି ସମାନ ଦାବି ସ୍ଥାୟୀ ନିଯୁକ୍ତି କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କ ଦାବି କର୍ଣ୍ଣପାତ କରୁନାହାନ୍ତି। ଆଗରୁ ସେମାନେ ଅଭିନବ ଉପାୟରେ ଝାଡ଼ୁ ମାରି ପ୍ରତିବାଦ କରିଥିଲେ, ଆଜି ମଧ୍ୟ ମହମବତୀ ଜାଳି ପ୍ରତିବାଦ କରୁଛନ୍ତି। ମୁଁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି। ଦୀର୍ଘ 14 ବର୍ଷ ଧରି ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସମ୍ଭାଳିଥିବା ଆୟୁଷ ଡାକ୍ତରମାନେ ଠିକା ଭାବରେ କାମ କରୁଛନ୍ତି। ଆମେ ଯଦି ଏମିତି ଦେଖିବା, ଏକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ମଧ୍ୟ କମ୍ ଦରମା ପାଇ ଯେତେବେଳେ ରାଜ୍ୟକୁ କୌଣସି ସଙ୍କଟ ଆସିଛି ସ୍ୱାସ୍ଥ୍ୟ ଜନିତ, ସେଇଟା କୋଭିଡ଼ କୁହନ୍ତୁ, ବନ୍ୟା ବାତ୍ୟା କିମ୍ବା ଯେକୌଣସି ମହାମାରୀ କୁହନ୍ତୁ, ସେତେବେଳେ ଆଗଧାଡ଼ିରେ ଆପଣ ଦେଖିବାକୁ ପାଇବେ ଆୟୁଷ ଡାକ୍ତରମାନଙ୍କୁ। ଗାଁ ଗହଳରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ସେଠାରେ ଏଇ ଆୟୁଷ ଡାକ୍ତରମାନେ ସ୍ୱାସ୍ଥ୍ୟ ସେବାକୁ ସମ୍ଭାଳିଛନ୍ତି। ଗାଁ ଗାଁରେ ବର୍ତ୍ତମାନ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ଡେଲିଭରି କୁହନ୍ତୁ କିମ୍ବା ଯେକୌଣସି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସବୁ କୁହନ୍ତୁ, ନ୍ୟାସନାଲ କାର୍ଯ୍ୟକ୍ରମ କୁହନ୍ତୁ, ସବୁ ଜାଗାରେ ଆୟୁଷ ଡାକ୍ତରମାନଙ୍କର ଅଗ୍ରଣୀ ଭୂମିକା ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 14 ବର୍ଷ ଧରି ଠିକା ଭାବରେ କାର୍ଯ୍ୟ କଲେ ମଧ୍ୟ ସରକାରଙ୍କର ଯେଉଁ ନୀତି ରହିଛି 6 ବର୍ଷରେ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ, କିନ୍ତୁ ଏଇଟା ଆୟୁଷ ଡାକ୍ତରମାନଙ୍କ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି ଏବଂ ସରକାର ଚରମ ଉଦାସୀନତା ଦେଖାଉଛନ୍ତି। 14 ବର୍ଷ ହେଲେ ମଧ୍ୟ ଆମର ଚାକିରିକୁ ସେମାନେ ସ୍ଥାୟୀକରଣ କଲେ ନାହିଁ। ବିଗତ ଦିନମାନଙ୍କରେ ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମମାନଙ୍କର ଚାକିରି ସ୍ଥାୟୀ କରାଯିବ। ବହୁ ବର୍ଷ ପୂର୍ବେ ସରକାର ଗୋଟିଏ ଚିଠି ମଧ୍ୟ କାଢ଼ିଥିଲେ ଯେ ଆୟୁଷ ଡାକ୍ତରମାନଙ୍କ ସମେତ ଯେତେ ସବୁ କ୍ଲିନିକାଲ ଷ୍ଟାଫ୍ ଅଛନ୍ତି, ଯେମିତିକି ଫାର୍ମାସିଷ୍ଟ, LT, ANM, ସେମାନଙ୍କର ଚାକିରିକୁ ସ୍ଥାୟୀକରଣ କରାଯିବ। ସେଥିପାଇଁ ଆମର ଯେଉଁ ORV ଆକ୍ଟ କୁହନ୍ତୁ ବା ଚାକିରିର ସମସ୍ତ ସର୍ତ୍ତାବଳୀ ସେତେବେଳେ ଲାଗୁ କରାଯାଇଥିଲା, ଆମର ଯେତେବେଳେ ଚୟନ ପ୍ରକ୍ରିୟା ହୋଇଥିଲା, କିନ୍ତୁ ଏବେ ସୁଦ୍ଧା ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଆମ କଥା ବୁଝୁନାହାନ୍ତି ଏବଂ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେଣୁ ଆଜି ଆମର ଏଇ ଯେଉଁ ଆନ୍ଦୋଳନ, ଏଇଟା 34-35 ଦିନ ଧରିକିରି ଚାଲିଛି। ଶୀତ କାକରରେ ଡାକ୍ତରମାନେ ଦୂରଦୂରାନ୍ତରୁ ଆସିକରି ଏଠି ପଡ଼ିକିରି ରହିଛନ୍ତି। 10 ଦିନ ଧରି ଆମର 3 ଜଣ ଡାକ୍ତର ବନ୍ଧୁ ଅନଶନ ମଧ୍ୟ କରିଥିଲେ, କିନ୍ତୁ ସରକାରଙ୍କ ପାଖରେ ତା'ର କିଛି ପ୍ରଭାବ ବିଶେଷ ପଡ଼ିନାହିଁ। ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେଲା, ତେଣୁ ବାଧ୍ୟ ହୋଇ ଆମେ ସେମାନଙ୍କୁ ସେଇ ଅନଶନରୁ ଓହରେଇ ନେଲୁ ଏବଂ ସରକାରଙ୍କୁ ଏବେ ମଧ୍ୟ ଆମେ ନିବେଦନ କରୁଛୁ, ସରକାର ଆମର ଗୋଟେ ମାନବିକତାର ସହ ବିଚାର କରନ୍ତୁ, ଏଇଟା କେତେ ଦୂର ଯଥାର୍ଥ ଏବଂ ଆମର ଏଇ ଯେଉଁ ଦାବିଟି ଯଥାର୍ଥ ଦାବିକୁ ପୂରଣ କରନ୍ତୁ ଏବଂ ଆମ ଚାକିରିକୁ ସ୍ଥାୟୀ କରନ୍ତୁ। ଆଗକୁ ଆମର ଯଦି ଦାବି ପୂରଣ ନ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଆନ୍ଦୋଳନ ଆମର ରହିଛି ସେଇଟାକୁ ଆମେ ଆଗାମୀ ଦିନରେ ମଧ୍ୟ ଆହୁରି ତୀବ୍ରତର କରିବୁ। କିନ୍ତୁ ଆମେ ସରକାରଙ୍କୁ ଏବେ ମଧ୍ୟ ନିବେଦନ କରୁଛୁ, ଆମେ ସରକାରଙ୍କର ସବୁ କାମ କରୁଛୁ ଏବଂ ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ସମ୍ଭାଳିଛୁ। ଆମର କାମ ନୁହେଁ ଏଠାରେ ରାଜରାସ୍ତାରେ ବସିବା ଏବଂ ସରକାରଙ୍କୁ ଆମେ ପୁଣି ବିନମ୍ର ନିବେଦନ କରୁଛୁ ଯେ ଆମର ଦାବିକୁ ପୂରଣ କରନ୍ତୁ ଏବଂ ଆମେ ପୁଣି ଯାଇକରି ଆମ କାମରେ ଲାଗିବୁ। ଏବେ ମଧ୍ୟ ଆମ ଡାକ୍ତରମାନେ କାମ କରୁଛନ୍ତି, ଫେଜ୍ ୱାଇଜ୍ ଆସି ଆମେ ଏଥିରେ ଧାରଣା ଦେଉଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ସେବା ଯୋଗାଇ ଦେବା ପାଇଁ ଚାହୁଁଛୁ, ଆହୁରି ଉତ୍ତମ ସେବା ଯୋଗାଇ ଦେବାକୁ ଚାହୁଁଛୁ। ଯେପରି ଏବେ ଶୁଣିପାରୁଥିଲେ ଅକ୍ରଶର ଶିକାର ହେଉଛନ୍ତି ଆୟୁଷ ଡାକ୍ତରୀ ସଂଘ, ତେବେ କୋଭିଡ଼ ମହାମାରୀରେ ମଧ୍ୟ ସେମାନେ ବହୁତ କଷ୍ଟ କରିକି ସେମାନେ ନିଜର ସମୟ ଦେଇ ସେମାନେ କାମ କରି ଆସୁଥିଲେ, କିନ୍ତୁ ଆଜି ମଧ୍ୟ PPE କିଟ୍ ପିନ୍ଧି ଜଣେ ଏଠି ପ୍ରତିଭା ଜଣାଉଛନ୍ତି, ତାଙ୍କର ପଚାରି ବୁଝିବା କ'ଣ ରହିଛି? କୋଭିଡ଼ ମହାମାରୀ ସମୟରେ ଦୀର୍ଘ 2 ବର୍ଷ ହେଲାଣି ଆମେମାନେ କାମ କରିଆସୁଛୁ, ବିଭିନ୍ନ ରାପିଡ୍ ରେସ୍ପନ୍ସ ଟିମ୍ ହେଉ ବା କୋଭିଡ଼ କେୟାର ସେଣ୍ଟର ହେଉ, ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ବି କାମ କରିଆସୁଛନ୍ତି, ବିଭିନ୍ନ ପ୍ରକାର କଣ୍ଟ୍ରୋଲ ରୁମ୍ରେ ବି ଆମମାନଙ୍କର ଡ୍ୟୁଟି ରହୁଛି। ତା ଛଡ଼ା ଆମେ ଲୋକମାନଙ୍କ ପାଖରେ ଆମେ କଣ୍ଟାକ୍ଟ ଟ୍ରେସିଂ ପାଇଁ ବି ଆମମାନେ ନିୟୋଜିତ ହେଉଛୁ। ଆଉ ଆମେ ସବୁଠାରୁ ପ୍ରଥମ ଲୋକ ଯେଉଁମାନେ କି ପ୍ରଥମ ମଣିଷ ଯେଉଁମାନେ କି ଆମେ କଣ୍ଟାକ୍ଟ ପେସେଣ୍ଟର କଣ୍ଟାକ୍ଟରେ ଆମେ ଆସୁଛୁ। କିନ୍ତୁ ବଡ଼ ଦୁଃଖର କଥା ହେଉଛି ଆମେ 14 ବର୍ଷ ହେଲାଣି ଆମେ ଅସ୍ଥାୟୀ ନିଯୁକ୍ତିରେ ଅଛୁ, ଏଇ କଥାଟା ଆମେ କହିବା ପାଇଁ ଚାହୁଁଛୁ ସରକାରଙ୍କୁ। 14 ବର୍ଷ ହୋଇଗଲା, 6 ବର୍ଷ ପରେ ଆମେ କେଉଁ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଆମେ ରହିଛୁ ଯେ କି 6 ବର୍ଷ ପରେ ନିଯୁକ୍ତି ପତ୍ର ଅନୁସାରେ ଆକ୍ଚୁଆଲି 6 ବର୍ଷ ଅନୁସାରେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ କାମ କରିବା ପରେ ପ୍ରାୟ ସରକାର ତାକୁ ନିୟମିତ କରନ୍ତି। ଯେମିତିକି ଆମର ANM, LT ଆଉ ଫାର୍ମାସିଷ୍ଟମାନଙ୍କର ଯେଉଁମାନେ NHM ବା କଣ୍ଟ୍ରାକ୍ଚୁଆଲ ସର୍ଭିସ ଅଣ୍ଡରରେ ମାନେ କାମ ଭାବରେ କାମ କରୁଥିଲେ ସେମାନଙ୍କୁ ନିୟମିତ କରାଯାଇଛି, କିନ୍ତୁ ଆୟୁଷ ଡକ୍ଟରମାନେ କ'ଣ ଏମିତି କଲେ ଯେଉଁମାନଙ୍କୁ କି ବର୍ତ୍ତମାନ ସୁଦ୍ଧା ନିୟମିତ କରାଯାଇନାହିଁ, ଯଦିଓ ଆମକୁ ବିଭିନ୍ନ ପ୍ରକାର କଠିନ କାର୍ଯ୍ୟରେ ଆମକୁ ନିୟୋଜିତ କରାଯାଉଛି ଏବଂ ସ୍ୱଳ୍ପ ଦରମାରେ କାମ କରାଯାଉଛି, ଟଙ୍କା 27 ହଜାରରେ ଆମକୁ ବାର୍ଷିକ ହିସାବରେ କାମ କରାଯାଉଛି, କିନ୍ତୁ ଡାକ୍ତର ହିସାବରେ 27 ହଜାର ଟଙ୍କା ଯେ ସଫିସିଏଣ୍ଟ ନୁହଁ, କାହିଁକିନା ଆମେ 8 ହଜାର ଟଙ୍କାରୁ କାମ କରିଆସୁଛୁ।
8000 काम करूँ 12000 काम कलु 17000 काम कलु 21000 टाँग काम कलु आज से बढ़ी बढ़ी पहुँची मैक्सीम 27000 टकर जोटा कि आम पर चल कष्ट आंतु आम सरकार को नवेदन करुच्छ जे 14 वर्ष है जेहेतु ठिका निजुक्ति अच्छा से ठिका निजुक्ति अंत घटातु स्थायी निजुक्ति प्रदान करूँ जहाँ फल आम मान मनोबल रोनार तृतीय लहर भी आम मुकबिला करूँ प्रथम द्वितीय लहर में भल भाव आम कम करें कम करूँ सरकार सहित रही लोक मे अच्छु लोक मुख दुख में आम गाँ गंडार रही पीएससी सीएससी अच्छा आम एवं चाहूँ सरकार को नवेदन करगक जदि दाबी आमर पूरण न हुए तेल यो आप देखुं अभिनव ढंग से आम सरकार मेसेजटी दौचु से आंदोलन तीव्रतर मानने हम आम मैंने दाबी आम बसबू कहीं जेहेतु 14 वर्ष पर आम प्रतिक्रियाशील होम मानक एक्चुअली प्रकृतर असुविधा अच्छी आप देखु आम मान नियोजित कर उचित प्राप्य दिं आउ आम सेमती स्लेभेरी अनुसार भाया आम कम करने को चाहूँ आईटा भी आमको कष्ट लगुच अदरवैज आम मैंने विभिन्न प्रकार स्टेप नबू जमीक आम छाड़देव चाकरी भी छाड़ पारू कहीं विगत दिन गोटे अगर कौन जगह आम निजुक्ति आम अधिक पैसा इनकम करूँ आउ ये कम पैसा आम पढ़े आम पर कमी चलू से भी भाविया कथा डाक्तर हिसाब से आम से डिग्निटी नुहे तेणु सरकार आमको आम मान्यता दिंतु आ स्थायीकरण कर तेब जो करोना महामारी सारा सारा विश्व चिंता रही से गोटे लोकटी को कई छुईवाक साहस करूना तो ये डाक्तर मैंने चिकित्सा करते तेज आज राज्य सरकार से कथ शुना तेज आगू जब दाबी पूरण न हो तेज तेज से जो आंदोलन आहरी तीव्र रूप ने भुवनेश्वर कैमेरा पर्सन देवेंद्र सहित अभिनय आदित्य नायक रिपोर्ट अर्गस न्यूज़।